ଏଠି କ'ଣ ନକଲି ନାହିଁ, ଏଠି ଚାଉଳ ନକଲି, ଏଠି ଟମାଟୋ ସସ୍ ନକଲି, ଏଠି ଘିଅ ନକଲି, ଏଠି ତେଲ ନକଲି, ଏଠି ଜୀବନ ରକ୍ଷାକାରୀ ଔଷଧ ମଧ୍ୟ ନକଲି, ଏଠି ଗୋଟେ ଡିପାର୍ଟମେଣ୍ଟ ଓଡ଼ିଶାରେ ଚାଲେ 5T ଡିପାର୍ଟମେଣ୍ଟ, ତାକୁ ବୁଝିଲା ବେଳକୁ ସେ ମଧ୍ୟ ନକଲି, ଏଠି ରତ୍ନଭଣ୍ଡାରର ଚାବି ନକଲି, ଏଠି ଶିକ୍ଷକ ନକଲି, ଜୀବନ ରକ୍ଷାକାରୀ ଡାକ୍ତର ମଧ୍ୟ ଏଠି ନକଲି, ଅଙ୍ଗନବାଡ଼ିରେ ଛୋଟ ପିଲାଙ୍କୁ କଥା ବୁଝିବା ପାଇଁ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଏଠି ନକଲି, ବନ ବିଭାଗର କର୍ମଚାରୀ ନକଲି, ଆଉ ଅଣ୍ଡା ତ ନକଲି ଆପଣ ଆଗରୁ ଜାଣିଛନ୍ତି। ଏଠି ଯେଉଁଥିରେ ହାତ ମାରିବେ ଆପଣ ଏଠି ସବୁ ହେଉଛି ନକଲି, କିଛି ଅସଲି ନାହିଁ। ଏବଂ ଆପଣ ଦେଖିବେ ଯେଉଁଭଳି ଭାବରେ ଓଡ଼ିଶାରେ ବିଜେଡ଼ି ସରକାର ଏଇଥିପାଇଁ ନକଲି ନିଯୁକ୍ତି କରୁଛି ଯେ ତାଙ୍କୁ ନେଇକରି ନିର୍ବାଚନ ସମୟରେ ତାଙ୍କ ନିର୍ବାଚନ କାମରେ ଲଗେଇବ, ସେଥିପାଇଁ ନକଲି ଲୋକମାନଙ୍କୁ ବିଭିନ୍ନ ଜାଗାରେ ନିଯୁକ୍ତି ଦେଉଛି। ଆଜି ଯଦି ଖବରକାଗଜର ପୃଷ୍ଠାକୁ ଆପଣ ଦେଖିବେ, ନକଲି ସାର୍ଟିଫିକେଟରେ ବୌଦ୍ଧର 3 ଜଣ ଅଙ୍ଗନବାଡ଼ି କର୍ମଚାରୀ ଧରାପଡ଼ିଛନ୍ତି, ସୋରରେ ଶିକ୍ଷୟିତ୍ରୀ ଧରାପଡ଼ିଛନ୍ତି, ମୟୂରଭଞ୍ଜରେ ଆଜି ଡେଟ୍ରେ ଖବରକାଗଜର ନ୍ୟୁଜ୍ ହେଉଛି 124 ଜଣ ନକଲି ଡାକ୍ତର ନକଲି ଶିକ୍ଷକ ଧରାପଡ଼ିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶିକ୍ଷା ବିଭାଗର ତାଗିଦ ସତ୍ତ୍ୱେ 6 ଥର କୁଆଡ଼େ ଶିକ୍ଷା ବିଭାଗ ତାଗିଦ କରିଛି ତାଙ୍କର ଅଫିସରମାନଙ୍କୁ ଯେ ଶିକ୍ଷକମାନଙ୍କୁ ଚାକିରି ଦେବା ପୂର୍ବରୁ କୁଆଡ଼େ ତାଙ୍କର ସାର୍ଟିଫିକେଟ୍ ଯାଞ୍ଚ କରିବା କଥା, ଆଉ ଯେଉଁ ଦାୟିତ୍ୱରେ ଅଧିକାରୀମାନେ ଅଛନ୍ତି ସେମାନେ ତାକୁ ଚେକ୍ କରୁନାହାନ୍ତି, ଏ କଥା ନିଜେ ସରକାର କହୁଛନ୍ତି। ଆପଣଙ୍କର ମନେ ଥିବ ଜାନୁଆରୀ ମାସରେ ହାଇକୋର୍ଟ ଗୋଟେ ଅର୍ଡ଼ର ଦେଲେ ଯେ ଯେତେ ଡାକ୍ତର ଅଛନ୍ତି ତାଙ୍କର ସବୁ ତୁମେ ଭେରିଫିକେସନ୍ କର, ତା ଦେହରେ ନକଲି ଡାକ୍ତର କେଉଁମାନେ ଅଛନ୍ତି ବାହାର କର। ତାପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କୌଣସି ଡାକ୍ତରକୁ ଧରିଲେ ନାହିଁ, ଯାହାର ଫଳସ୍ୱରୂପ କ'ଣ ହେଲା, ଫେବୃଆରୀ ମାସରେ ଜଣେ ଚିକିତ୍ସାରତ ଡାକ୍ତରଙ୍କୁ ଭଦ୍ରକ ହସ୍ପିଟାଲରୁ ଲୋକ ଧରିଲେ ଯେ ଇଏ ହେଉଛନ୍ତି ନକଲି। ତେଣୁ ଆପଣ ଯଦି ପୁରାପୁରି ଭାବରେ ଦେଖିବେ, ମାନେ 24 ତାରିଖରେ ହେଲ୍ଥ ବିଭାଗର ମୁଖ୍ୟ ଚିଠି ଲେଖିଥିଲେ ସବୁ CDO ମାନଙ୍କୁ ଯେ ତମର ଯେତେ ଡାକ୍ତର ଅଛନ୍ତି ତାଙ୍କର ସବୁ ଭେରିଫିକେସନ୍ କଲ, ଆଜି ପର୍ଯ୍ୟନ୍ତ ଭେରିଫିକେସନ୍ ହେଲା କି, ଭେରିଫିକେସନ୍ର ରିପୋର୍ଟ କ'ଣ ହେଲା, ଲୋକମାନଙ୍କ ପାଖରେ ଆଜି ପର୍ଯ୍ୟନ୍ତ ପହଞ୍ଚିଲା ନାହିଁ। ଆଉ ବର୍ତ୍ତମାନ ଯେଉଁ ଘଟଣା ଆପଣଙ୍କର ସାରା ରାଜ୍ୟରେ ଚହଳ ପକାଇଛି, ସାର୍ଟିଫିକେଟ୍ ଡୁପ୍ଲିକେଟ୍, ଆମେ ଆଗରୁ କହିଛୁ ଆଜି ମଧ୍ୟ କହୁଛୁ, ଓଡ଼ିଶାରେ ଅପରାଧୀମାନଙ୍କ ବଳ ବିଜୁ ଜନତା ଦଳ, କିଏ ବର୍ତ୍ତମାନ ସେ ଯେଉଁ ବଲାଙ୍ଗୀରର ଏ ଯେଉଁ ଜାଲ୍ ସାର୍ଟିଫିକେଟ୍ ତିଆରି କରୁଥିଲେ ସେ କିଏ, ସିଏ ହେଉଛନ୍ତି ବିଜୁ ଜନତା ଦଳର ବଲାଙ୍ଗୀର ଜିଲ୍ଲାର ପୂର୍ବତନ IT ସେଲ୍ର ମୁଖ୍ୟ, ଏଇ ବର୍ଷେ ତଳ ପର୍ଯ୍ୟନ୍ତ ସେ କାମ କରୁଥିଲେ। ଏବଂ ବର୍ତ୍ତମାନ ଯାହା ତଥ୍ୟରୁ ଜଣାପଡ଼ୁଛି ତାଙ୍କ ଦଳର ବହୁ ବଡ଼ ବଡ଼ ନେତାଙ୍କ ସହିତ ତାଙ୍କର ଫଟୋ ଅଛି, ଫଟୋ ଅଛି ମାନେ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ବସା ଉଠା ଥିବ, ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂ ଦେଓ, ହାଉସିଂ ବୋର୍ଡର ବର୍ତ୍ତମାନର ଅଧ୍ୟକ୍ଷ ସାଂସଦ କଳିକେଶ ସିଂ ଦେଓ, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ, ଏଇଭଳି ଅନେକ ଲୋକଙ୍କ ସାଙ୍ଗରେ ତାଙ୍କର ଫଟୋ ଅଛି ଏବଂ ସେ ସୋସିଆଲ ମିଡ଼ିଆରେ କାମ କରୁଥିଲେ, IT ସେଲ୍ରେ କାମ କରୁଥିଲେ। ଇଏ ତ ହେଉଛି ବିଜୁ ଜନତା ଦଳ, ଯିଏ ଅପରାଧୀମାନଙ୍କର ବଳ। ତେଣୁ ଯଦି ପୁରାପୁରି ଭାବରେ ଦେଖିବେ ବର୍ତ୍ତମାନ କ'ଣ କହୁଛନ୍ତି, କହୁଛନ୍ତି ଯେ ୟାର ଏ ଯେଉଁ ଆଲୋକ ଯିଏ କମ୍ପ୍ୟୁଟର ଶିକ୍ଷକ ତାଙ୍କ ମାଧ୍ୟମରେ ଜଣାପଡ଼ିଲା ଯେ 14ଟି ରାଜ୍ୟର ୟୁନିଭର୍ସିଟି ମାନଙ୍କର ଫେକ୍ ସାର୍ଟିଫିକେଟ୍ ମାନେ ତିଆରି କରୁଥିଲେ। କେଉଁଦିନ ଯିବେ ତାକୁ ଚେକ୍ କରିବା ପାଇଁ, ତାଙ୍କୁ ସୁଯୋଗ ଦିଆଯାଉଛି ଡିଜିଟାଲ ସାର୍ଟିଫିକେଟ୍କୁ ନଷ୍ଟ କରିଦିଅ ଆଉ ଯିବାର ନାହିଁ, ଧରିଲ କେତେ ଜଣଙ୍କୁ, ଛାଡ଼ିଦେଲ କେତେ ଜଣଙ୍କୁ, ରଖିଲ କେତେ ଜଣଙ୍କୁ। ଯଦି ଆଜି ମହାଡାକପାଳଙ୍କ ପାଖରେ ଏକଥା ଜଣାପଡ଼ି ନଥାନ୍ତା ତାହେଲେ ଏକଥା ଆଜି ଲୋକଲୋଚନକୁ ଆସିନଥାନ୍ତା। ମୋର ମନେ ଅଛି 2021 ଅଗଷ୍ଟରେ ପ୍ରଥମେ ଜୁନିୟର ରେଭିନ୍ୟୁ ଅଫିସର କେସ୍ରେ ଧରାପଡ଼ିଥିଲା ଜାଲ୍ ସାର୍ଟିଫିକେଟ୍, କାହିଁକି ସେଦିନଠୁ ଆଜି ପର୍ଯ୍ୟନ୍ତ ତଦନ୍ତ ହେଲା ନାହିଁ, ଅଟକିକି ରହିଲା, କିଏ ମନା କରିଥିଲା। ଏଇ ଯେଉଁ ଫଟୋ ଗୁଡ଼ିକ ସବୁ ଦେଖିଲା ପରେ ଲାଗୁଛି ଯେ ଇଏ ଗୋଟେ ଲମ୍ବା ଚେର ଅଛି, ଜଣେ ସାର୍ଟିଫିକେଟ୍ ତିଆରି କଲା, ଜଣେ ନିଯୁକ୍ତି ଦେଲା। ପ୍ରତ୍ୟେକ ନିଯୁକ୍ତିରେ ଗୋଟେ ନିୟମ ଅଛି ଯେ ନିଯୁକ୍ତି ପୂର୍ବରୁ ସାର୍ଟିଫିକେଟ୍ ଯିବ ଚେକ୍ ହେବା ପାଇଁ, ଯାହା ଆଜି ଖବରକାଗଜରେ ବାହାରିଛି ଯେ ଶିକ୍ଷା ବିଭାଗର ଅଧିକାରୀମାନଙ୍କୁ ବାରମ୍ବାର ରିକ୍ୱେଷ୍ଟ କରାଯାଉଛି ତମେ ଚେକ୍ କର, ସେ କରୁନାହାନ୍ତି। ଏଠି ସରକାର ଚାଲିଛି ନା ଏଠି କ'ଣ ଚାଲିଛି, ତେଣୁ ସରକାର ବି ନକଲି ଆମେ କହିଛୁ, ଡୁପ୍ଲିକେଟ୍ ସରକାର, ସରକାର କିଏ ଚଳାଉଛି, ସରକାରକୁ ଲୋକ ଡରୁନାହାନ୍ତି, ଇଏ ତ ଏଠିକାର ବାସ୍ତବ ସ୍ଥିତି। ତେଣୁ ଆଜି ଯେଉଁଭଳି ଭାବରେ କ୍ରାଇମ୍ବ୍ରାଞ୍ଚ ଏହାର ତଦନ୍ତ ଭାର ହାତକୁ ନେଇଛି, କ୍ରାଇମ୍ବ୍ରାଞ୍ଚ କିଏ, ଇଏ ତ ସେଇ କ୍ରାଇମ୍ବ୍ରାଞ୍ଚ
जहाँ गत विधानसभा तथ्य कहूँ दस वर्ष भितर 2012-2022 भितर 285 मामला केतोटी मामलें कन्विक्शन मोटे 10 मामलें कन्विक्शन ये तो हूँ आम ओडिशा सरकार क्राइम ब्रांच तहार पारिवा पड़े तो आम कहू विधानसभा सरकार उत्तर देती ये तो से क्राइम ब्रांच जो क्राइम ब्रांच माननीय मंत्री नव दास हत्याकांड आज पर्यंत कही पारा ना से कहीं मारे 72 दिन होगा कहीं मारे आज पर्यंत कही पारे ना किंतु ये हूँ से क्राइम ब्रांच जी 15 दिन पर पा भितर कागज बाहर करा जी लिखाई से कहीं मारे ये से क्राइम ब्रांच जे 2 वर्ष पर परी हत्याकांडर लेगिन को अक्षत अवस्था रे पानी रु बाहर करथिले ये सही क्राइम ब्रांच तेणु से क्राइम ब्रांच तार काम होउची जे ओडिशा रे एभली जो घटना घटी याकू मध्य सेई भली तदंत करी ताकू लुचेई दबो तेणु बंधुगण आमे गोटे कथा दाबी करबाकू चाहूचु राज्य सरकार को पाखरे आपण माने आज देखिछंती जे को भली भाबरे आज महाडाकपाल सीबीआई इनक्वारी दे तेणु जेहेतु एथिरे बहु अधिकारी संपृक्त अच्छा आपणकर जड़े सर्टिफिकेट तैयारी कला सी संपृक्ति अच्छी जड़े सर्टिफिकेट चेक कला सी संपृक्ति अच्छी जड़े आप्रुव कला सी संपृक्ति अच्छी तापर से सेक्रेटरी को आसला कौन से बड़ बाबू पाखे दस्खत होगा सी संपृक्ति अच्छी कौन से विभाग अफिसर पाखक आसला सीता आप्रुव करते सी संपृक्ति अच्छा पूरा लंबा जाल बलांगीर विजु जनता दल कर्मी ठू आरंभ कर सेक्रेटेरिएटर बड़ बाबू ठू आरंभ कर बड़ बड़ अफिसर पर्यंत यार जाल लंबी तेणु ओडिशा रे थिबा नकली तदंत करुथुबा संस्था याकू तदंत करि पारिबो नाही जहां उदाहरण रूप कहुछ तेणु आम दाबी करुछु ये घटना को सीबीआई को दिया जाऊ ओडिशा रे गोटे राज्य सरकार गुइंदा विभाग अच्छी इंटेलिजेंस डिपार्टमेंट अच्छी ता प्रत्येक जिले में लोक अच्छा काम करती से माने कौन करुछंती से माने जानी परु नहंती।